ନମସ୍କାର, ମୁଁ ପ୍ରିୟଙ୍କା ସାହୁ। ସେଟ୍ର ଆଉ ଏକ ଉପପ୍ରସଙ୍ଗ, ସେଟ୍ର ଲିଖନ ପ୍ରଣାଳୀ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଟ୍ ଲିଖନ ପ୍ରଣାଳୀ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଦୁଇ ପ୍ରକାରର, ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଇଂରାଜୀରେ କହିଲେ ଟାବୁଲାର ମେଥଡ୍ ଓ ରୋଷ୍ଟର ମେଥଡ୍। ଦ୍ୱିତୀୟଟି ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଫର୍ମୁଲା ଅର୍ ସେଟ୍ ବିଲ୍ଡର୍ ମେଥଡ୍। ଆଜି ଆମେ ତାଲିକା ପଦ୍ଧତି ସମ୍ବନ୍ଧରେ ଜାଣିବା। ଆସ କିଛି ଉଦାହରଣ ଉପରେ ନଜର ପକାଇବା। ମୁଁ ଚାରୋଟି ସେଟ୍ର ଉଦାହରଣ ନେଇଛି। ପ୍ରଥମ ଉଦାହରଣରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏହିପରି ଛଅଟି ଯାକ ଋତୁକୁ ନେଇ ଏକ ସେଟ୍ ଗଠନ ହୋଇଛି। ସେକେଣ୍ଡଟି ଦେଖ, ଆଖି, କାନ, ନାକ, ଜିଭ ଏବଂ ଚର୍ମ, ଏହିପରି ଆମ ପାଞ୍ଚଟି ଯାକ ଇନ୍ଦ୍ରିୟକୁ ନେଇ ଏହି ସେଟ୍ଟି ଗଠିତ ହୋଇଛି। ତୃତୀୟ ଉଦାହରଣକୁ ଆସ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏହିପରି ପାଞ୍ଚଟି ଉପାଦାନକୁ ନେଇ ତୃତୀୟ ସେଟ୍ଟି ଗଠିତ ହୋଇଛି। ଚତୁର୍ଥ ଉଦାହରଣଟିରେ ଏ, ବି, ସି, ଡି, ଇଂରାଜୀର ଚାରୋଟି ଅକ୍ଷରକୁ ନେଇ ଏହି ସେଟ୍ଟି ଗଠିତ ହୋଇଛି। ଚାରୋଟି ଯାକ ସେଟ୍ର ଲିଖନ ପ୍ରଣାଳୀକୁ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। କିଛି ସାମଞ୍ଜସ୍ୟ ଦେଖୁଛନ୍ତି କି? ପ୍ରତ୍ୟେକ ସେଟ୍ରେ ଥିବା ଉପାଦାନ ମଝିରେ ଗୋଟିଏ ଗୋଟିଏ କ'ଣ ରହିଛି? କମା ରହିଛି। ଆଉ ସେଟ୍ର ଆରମ୍ଭ ଏବଂ ଶେଷରେ ଗୋଟିଏ କୁଟିଳ ବନ୍ଧନୀ ରହିଛି। ଏହିପରି କୁଟିଳ ବନ୍ଧନୀ, ସେଟ୍ର ଆରମ୍ଭରେ ଗୋଟେ ଏବଂ ସେଟ୍ର ଶେଷରେ ଗୋଟିଏ। ଏବେ ଦେଖିବା ଏ ସେଟ୍ ଗୁଡ଼ିକର ନାମକରଣ କିପରି ହୋଇଛି। ଏହି ସେଟ୍ର ନାମ ହେଉଛି ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା ସି ସେଟ୍ ଏବଂ ଇଏ ହେଲା ଇ ସେଟ୍। ଅର୍ଥାତ୍ ପ୍ରତ୍ୟେକ ସେଟ୍କୁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର୍ରେ ନାମକରଣ କରାଯିବା ଉଚିତ। ଏବେ କୁହ, ଆମେ ନେଇଥିବା ସେଟ୍ ଗୁଡ଼ିକ ସସୀମ ସେଟ୍ ନା ଅସୀମ ସେଟ୍? ଏହି ସେଟ୍ ଗୁଡ଼ିକର ଉପାଦାନକୁ ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଗଣିପାରିଲେ, ତେଣୁ ଇଏ ହେଉଛି ଏକ ସସୀମ ସେଟ୍। ଏହିପରି ଇଏ ମଧ୍ୟ ଏକ ସସୀମ ସେଟ୍, ଏହି ସେଟ୍ ମଧ୍ୟ ଏକ ସସୀମ ସେଟ୍, ଏହି ସେଟ୍ ମଧ୍ୟ ଏକ ସସୀମ ସେଟ୍। ଚତୁର୍ଥ ଉଦାହରଣରେ ଏ, ବି, ସି, ଡି ହେଉଛନ୍ତି ଏଇ ଇ ସେଟ୍ର ଗୋଟିଏ ଗୋଟିଏ ଉପାଦାନ, ତେଣୁ ଆମେ ଲେଖିପାରିବା ଏ ବିଲଙ୍ଗ୍ସ ଟୁ ଇ। ଏଇ ଚିହ୍ନଟି ହେଲା ବିଲଙ୍ଗ୍ସ ଟୁ, ଅର୍ଥାତ୍ ଏ ଉପାଦାନଟି ଏଇ ଇ ସେଟ୍ର ଗୋଟିଏ ଉପାଦାନ। କିନ୍ତୁ ମୁଁ ଯଦି କହିବି ଇ, ଏଇ ଇ ଏଇ ସେଟ୍ରେ ଅଛି କି? ନାଇଁ ନା, ଇ ହେଉଛି ଏଇ ସେଟ୍ର ଗୋଟିଏ ଉପାଦାନ ନୁହେଁ, ତେଣୁ ଆମେ ଲେଖିପାରିବା ଇ ଏଇ ଇ ସେଟ୍ର ଏକ ଉପାଦାନ ନୁହେଁ, ତେଣୁ ଆମେ ଲେଖିବା ଇ ଡଜ୍ ନଟ୍ ବିଲଙ୍ଗ୍ସ ଟୁ ଇ, ଅର୍ଥାତ୍ ଏଇ ସ୍ମଲ୍ ଇ ଟି ଏଇ ଇ ସେଟ୍ର ଗୋଟିଏ ଉପାଦାନ ନୁହେଁ। ଆଉ କିଛି ଉଦାହରଣ ଉପରେ ନଜର ପକାଇବା। ମୁଁ ଚାରୋଟି ସେଟ୍ ନେଇଛି, ଏନ୍, ଏନ୍ ସେଟ୍, ଜେଡ୍ ସେଟ୍, ଏଫ୍ ସେଟ୍ ଏବଂ ଡି ସେଟ୍। ଏନ୍ ସେଟ୍ରେ ଏକ, ଦୁଇ, ତିନି, ତାପରେ ଡଟ୍ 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 ଲେଖାଯାଇଛି। ଏହାର ଅର୍ଥ କ'ଣ? ଏହା ଗଣନ ସଂଖ୍ୟାର ସେଟ୍। ଏକ, ଦୁଇ, ତିନି ଡଟ୍ ଡଟ୍ ମାନେ ଏହାପରେ ଆହୁରି ସଂଖ୍ୟା ରହିଛି। ଗଣନ ସଂଖ୍ୟାକୁ ଇଂଲିଶରେ କୁହାଯାଏ ନ୍ୟାଚୁରାଲ ନମ୍ବର, ତେଣୁ ତା'ର ପ୍ରଥମ ଲେଟର୍ ଯୋଗୁଁ ଏହି ସେଟ୍ର ନାମକରଣ ହେଇଛି ଏନ୍ ସେଟ୍। ସାଧାରଣତଃ ଆମର ଗଣନ ସଂଖ୍ୟାକୁ ଏନ୍ ସେଟ୍ ଦ୍ୱାରା ନାମକରଣ କରାଯାଏ। ଠିକ୍ ସେମିତି ଦ୍ୱିତୀୟ ସେଟ୍ଟି ଜିରୋ ପ୍ଲସ୍ ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ ଟୁ ଡଟ୍ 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 ଡଟ୍, ଏହା ଏକ ପୂର୍ଣ୍ଣ ସଂଖ୍ୟାର ସେଟ୍, ଏହାର ନାମକରଣ ଜେଡ୍। ତୃତୀୟ ଉଦାହରଣଟିରେ ଦୁଇ, ଚାରି, ଛଅ ଡଟ୍ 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 ଡଟ୍, ଏହାର ଅର୍ଥ ଦୁଇ, ଚାରି, ଛଅ ଯୁଗ୍ମ ସଂଖ୍ୟା, ତାପରେ ଆଠ, ଦଶ, ଏହିପରି ଅସଂଖ୍ୟ ସଂଖ୍ୟା ରହିଛି। ସେହିପରି ଦୁଇ, ତିନି, ପାଞ୍ଚ, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା।
एगुड़िक हेउछन्ति प्रत्येक असीम सेट। असीम सेट को लेखिला बेले उपादान गुड़ी को आमे कौन करिबा क्रम लेखिबा। देख प्रत्येक संख्या गुड़िक क्रम रही एक दुई तीन शून प्लस माइनस वन प्लस माइनस टू दुई चार छन दुई तीन पाँच। तो असीम सेट को लेखिला बेले उपादान गुड़ी को क्रम लेखिबा एवं अति कम रे तीनोटी उपादान लेखिबा एवं अवशिष्ट उपादान पाई डट डट दे दबा। आगरु आमे जानिछि तालिका पद्धति लेखिला बेले प्रत्येक संख्या मझे प्रत्येक उपादान गुड़िक मझे कमा दबा एवं प्रत्येक उपादान गुड़ी को कुटिल बंधनी मध्यरे रखिबा। एबे आस तालिका पद्धति संबंध रे आउ किछि अधिक जानिबा। ए बी सी तीनोटी उपादान को नहीं गोटे सेट गठन करिछि। ए सी बी को नहीं आउ एक सेट गठन करिछि बी सी ए आउ एक सेट गठन कली। ए तीनोटी जाक सेट अलग अलग क्रम थिले मध्यो जेहेतु प्रत्येक सेट रे से समान उपादान ए बी सी रहिछि ए प्रत्येक सेट समान अर्थात कौनसी सेट को तालिका पद्धति रे लेखिला बेले उपादान गुड़ी को जे कौनसी क्रम रे लेखिले मध्यो सेटी अपरिवर्तित रहे। एबे आउ गोटे उदाहरण देखिबा ए बी बी सी सी जहाँ ए बी सी सेया एठी कौन करी बी को दुई थर लिखी सी को मध्य दुई थर लिखी तेणु सेट रो उपादान गुड़ी को लेखिला बेले जदि कौन सी उपादान एकाधिक बार लिखा जाए तेबे सेई सेट मानकु थरे मात्र लेखा जीव जमती ए सेट रे मो बी को दुई थर न लेखि गोटे थर लेखिली एवं सी को दुई थर न लेखि गोटे थर लेखिली। कौन जानिले आउ थरे टिके मन पकाई दबा सेट को तालिका पद्धति रे लेखिबा समय रे सेट रो समस्त उपादान को कुटिल बंधनी मध्य रखिबा प्रत्येक उपादान मध्य कमा व्यवहार करिबा कैपिटल लेटर बा इंग्राजी वर्णमाला बड़ अक्षर रे सेट नामकरण करिबा। असीम सेट लेखिला बेले उपादान गुड़ी को क्रम लेखिबा और प्रथम तीनोटी को लेखि प्रथम तीनोटी उपादान को लेखि अवशिष्ट उपादान पाई किसी बिंदु दे दबा। रहुची धन्यवाद।